ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ମୁଁ କ'ଣ ନାଇଟ୍ରେ ପ୍ରିପେୟାର କରିବି, ଚାଲନ୍ତୁ ଦେଖିବା। ଆଉ ତା ପୂର୍ବରୁ ହଁ କହିଦେଉଛି, ଦେଖନ୍ତୁ ଏଇଠି ମୋ ଝିଅ ଶୋଇ ପଡ଼ିଲାଣି। ଆକ୍ଚୁଆଲି ତା ଦେହ 3-4 ଦିନ ହେଲା ବହୁତ ଖରାପ ଅଛି, ମାନେ ସେ କିଛି ଖାଉନି, ଥଣ୍ଡା, ଏକ୍ସେସ୍ ଥଣ୍ଡା ତାକୁ। ସେ ନ ଖାଇକି ବି ଶୋଇ ପଡ଼ିଛି। ଯଦି ସେ ରାତିରେ ଉଠିଲା, ମୁଁ ତ ତାକୁ ଖାଇବାକୁ ଦେଇଦେବି। ଆଉ ହଁ, ମୁଁ କ'ଣ ନାଇଟ୍ରେ ପ୍ରିପେୟାର କରିବି ଆମେ ଏବେ ଦେଖିବା। ବର୍ଷା ପାଗକୁ ତ ବହୁତ କିଛି ଭେରାଇଟି ଖାଇବା ପାଇଁ ଇଚ୍ଛା ହୁଏ, ତ ସେଥିପାଇଁ ମୁଁ ଆଜି ପ୍ରିପେୟାର କରୁଛି ପୁରୀ ତା ସହିତ ଆଳୁଦମ। ଏଇଠି ଦେଖନ୍ତୁ, ନାଇଟ୍ରେ ବାହାର କେତେ ସୁନ୍ଦର ଲାଗୁଛି। ବାହାର ବି ଦେଖନ୍ତୁ, ରୋଡ଼ରେ ବି ଲୋକ ରାତିରେ ବି ଯିବା ଆସିବା କରୁଛନ୍ତି। ବାହାର କେତେ କେତେ ସୁନ୍ଦର ଲାଗୁଛି ରାତିରେ ବି। ଠିକ୍ ଅଛି, ଆମେ ଏବେ ଚାଲନ୍ତୁ ଯିବା ମୋ କିଚେନ୍ ରୁମ୍କୁ। ମୁଁ କ'ଣ କରିବି ଆମେ ଦେଖିବା। ଏଇଠି ଦେଖନ୍ତୁ, ଟାଇମ୍ ଷ୍ଟାର୍ଟ କରିଦେଲି ମୁଁ, 9:05 ହେଇଛି। ଏଇଠି ମୁଁ ଆଳୁ ଦମ କରିବା ପାଇଁ ଦେଖନ୍ତୁ, ଏଇଠି ଚାରି ତିନି ଚାରିଟା ଆଳୁ ତାକୁ ବଏଲ୍ କରିଦେଇଛି, କାହିଁକିନା ଆମେ ମସଲା ଯେହେତୁ ଆଳୁ ଦମ କରିବି, ତ ଆମେ 2 ଜଣ ହିଁ ଖାଇବୁ, ତ ସେଥିପାଇଁ ଅଳ୍ପ ହିଁ ଆଳୁ ଦମ କରିଛି। ଏଠି ତା ପାଇଁ ମୁଁ ନେଇଯାଇଛି ପିଆଜ, ଟମାଟୋ ଆଉ ଗୋଟେ କଞ୍ଚା ଲଙ୍କା। ଏଇଠି ମୁଁ ଦେଖନ୍ତୁ, ପୁରୀ କରିବା ପାଇଁ ମୁଁ ଡୋଟା ଅଲରେଡ଼ି ପ୍ରସ୍ତୁତ କରିଦେଇଛି। ମୁଁ ଏଇଠି ଡୋଟାରେ ନେଇଯାଇଛି କିଛି କଳା ଜିରା ଆଉ ମଇଦା ଟିକେ, ଅଟା, ଲୁଣ, ତାକୁ ଡୋଟା ପ୍ରସ୍ତୁତ କରିଦେଇଛି। ଆପଣ ମଇଦା ଆଉ ଅଟା ଦୁଇଟାଙ୍କ ହାଫ୍ ହାଫ୍ ଇଏରେ ହିଁ ନେବେ, ଯେଉଁଟାକି ପୁରୀଟା ଆପଣଙ୍କୁ ଭଲ ଟେଷ୍ଟ ହିଁ ଆସିବ। ଏଇଠି ମୁଁ ଦେଖନ୍ତୁ, ଯେହେତୁ ମୁଁ ଅଳ୍ପ ଆଳୁ ହିଁ ନେଇଛି, ତ ସେଥିପାଇଁ ଆମକୁ ଫାଳେ ପିଆଜ ହିଁ ଯଥେଷ୍ଟ, କାହିଁକିନା ଅଧିକ ପିଆଜ ହେଲେ ସେ ମସଲା ହେଇଯିବ, ମସଲା ହେଲେ ଭଲ ଲାଗିବନି ଖାଇବା ପାଇଁ। ଏଇଠି ଗୋଟେ ଦେଖନ୍ତୁ, ଗୋଟେ ପିଆଜର ହାଫ୍ ମିଳିଯାଇଛି। ତାକୁ ପୁରା ଛୋଟ ଛୋଟରେ ହିଁ କାଟିବେ, କାହିଁକିନା ଯେହେତୁ ମୁଁ ମସଲା ପେଷ୍ଟ ବାଲା କିଛି କରୁନି, ତ ସେତିକି ଓନ୍ଲି ପିଆଜ ଆଉ ଟମାଟୋରେ ହିଁ ମୁଁ କରିବି। ଏଥିରେ ହିଁ ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ଦେଖନ୍ତୁ, ମୁଁ କେତେ ଛୋଟରେ ହିଁ କାଟିଲି। ଟମାଟୋ ବି ଏମିତି ଆମେ ଫାଳେ ହିଁ ନେବା, କାହିଁକିନା ଅଧିକ ଆମର ଦରକାର ହିଁ ନାହିଁ। ଫାଳେ ହିଁ ନେଇଗଲି। କଞ୍ଚା ଲଙ୍କାଟା ଅଳ୍ପ ଟିକେ ହିଁ ଦେବା। ଏମିତି ଆପଣ ଛୋଟ ଛୋଟ କରିକି ହିଁ କାଟିଦେବେ ତାକୁ, ଏତିକି ହିଁ ନେବା ତାକୁ। ଏଇଠି ମୁଁ ଦେଖନ୍ତୁ, ପ୍ୟାନ୍ ବସେଇ ଦେଲିଣି। ପ୍ୟାନ୍ ବସେଇ ଦେଇକି ଏଥିରେ ହାଲକା ଟିକେ ହିଁ ତେଲକୁ ମୁଁ ଆଡ଼୍ କରିଦେଇଛି। ବେଶୀ ତେଲ ଦେଇନି, ଯେହେତୁ ଅଳ୍ପ ହିଁ ଆଳୁଦମ ମସଲାଟା ବନେଇବା। ଏଠି ଦେଖନ୍ତୁ, ତେଲଟା ମୋର ତାତିଗଲାଣି। ମୁଁ ସେଥିରେ ଆଗ ଯେଉଁ କାଟିକି କଞ୍ଚା ଲଙ୍କା ଛୋଟ ଛୋଟ କରି ରଖିଥିଲି, ତାକୁ ଆଡ଼୍ କରିଦେଲି। କାଟିକି ରଖିଥିବା ପିଆଜକୁ ପକାଇଦେଲି। ପିଆଜଟା ହାଲକା ବ୍ରାଉନ୍ କଲର୍ ହେଲା ପରେ ହିଁ ଆମେ ଏଥିରେ ଟମାଟୋକୁ ଆଡ଼୍ କରିବା। ମୁଁ ସବୁବେଳେ ଆପଣଙ୍କୁ କହିଛି, ମୁଁ ତେଲରେ ହିଁ ଲୁଣଟାକୁ, ପିଆଜ ତେଲରେ ହିଁ ଲୁଣଟା ପକାଏ, ତ ସେଥିପାଇଁ ମୁଁ ଏଥିରେ ସ୍ୱାଦ ଅନୁସାରେ ହାଲକା ଲୁଣକୁ ଆଡ଼୍ କରିଦେଲି। ମୋର ପିଆଜଟା ହାଲକା ବ୍ରାଉନ୍ କଲର୍ ହେଇଗଲାଣି, ସେଥିପାଇଁ ମୁଁ ଏଥିରେ ଟମାଟୋକୁ ଆଡ଼୍ କରିଦେଲି। ଟମାଟୋ ହାଲକା ହେଇ ଆସିଲା ବେଳକୁ ଆପଣ ଏଥିରେ ହିଁ ମସଲାଟା ଆଡ଼୍ କରିଦେବେ, କାହିଁକିନା ମୁଁ ଦେଖନ୍ତୁ, ବହୁତ ଇଜି ପ୍ରୋସେସ୍ରେ ହିଁ କରୁଛି ଆଉ ବହୁତ କମ୍ ଟାଇମ୍ରେ ହିଁ ଇଏ ହେଇଯିବ, ବେଶୀ ଟାଇମ୍ ନେବନି। ଏବେ ମୁଁ ଏଥିରେ ମସଲାକୁ ଆଡ଼୍ କରିଦେଲି, ଆଳୁଦମ ମସଲା, ହଳଦୀ ଗୁଣ୍ଡ ଆଉ ଟିକେ ପାସ୍ତା ମସଲା, କାହିଁକିନା ମସଲାଟା ଦେଲା ପରେ ଆପଣ ସାଙ୍ଗେ ସାଙ୍ଗେ ହିଁ ଏଥିରେ ପାଣିଟାକୁ ଦେବେ, ନହେଲେ ମସଲାଟା ପୋଡ଼ିଯିବ, ତ ସେ ପିତା ଲାଗିବ, ଭଲ ଲାଗିବନି। ଅଳ୍ପ ହିଁ ପାଣି ଆଡ଼୍ କରିଦେବେ। ଏଇଠି ମସଲାଟା ମୋର ରେଡ଼ି ହେଇଗଲାଣି। ମୁଁ ଏଥିରେ ଯେଉଁ ଆଳୁକୁ ବଏଲ୍ କରିକି ରଖିଥିଲି, ମୁଁ ଏଥିରେ ତାକୁ ଆଡ଼୍ କରିଦେଲି। ଏଇ ଆଳୁ ବଏଲ୍ଟାକୁ ଆପଣ 5 ମିନିଟ୍ କଷିଦେବେ, କାହିଁକିନା ଆଳୁ ମସଲା ସବୁ ଯେମିତି ଗୋଟେ ହେଇଯିବ। କାଟି ନଥିଲି, ମୁଁ ଏଇଥିରେ ହିଁ ତାକୁ ଦେଇଦେଲି, କାଟିଦେଲି। ହାଲକା ଟିକେ ପାଣି ଏଥିରେ ମୁଁ ଆଡ଼୍ କରିଦେଲି। ଆପଣ ଏଇଠି ତାକୁ ହାର୍ଡ଼ଲି 5 ମିନିଟ୍ ହିଁ କଷିଦେବେ, ସେ ଟେଷ୍ଟ ଭଲ ଆସିବା ପାଇଁ। ମସଲାଟା ମୋର ହେଇଗଲାଣି, ମୁଁ ସେଥିପାଇଁ ଏଥିରେ ପାଣି ଆଡ଼୍ କରିଦେଲି। ଆପଣଙ୍କୁ ଯେତିକି ପାଣି ଦରକାର, ଆପଣ ସେଇ ହିସାବରେ ଆଡ଼୍ କରିବେ। ମୁଁ ଏଠି ଏଠି ଏତିକି ହିଁ ପାଣି ଦେଇଦେଲି। ଫୁଟିକିନା ମୋର ଯେତିକି ଆବଶ୍ୟକ ସେତିକି ରହିଲା ପରେ ମୁଁ ଏଠି ବନ୍ଦ କରିଦେବି ଆଉ ପାଣି ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ମୋର ଜେଜେବାପା ବି ଖାଇକି ଶୋଇ ପଡ଼ିଲେଣି। ତାଙ୍କ ପାଇଁ ମୁଁ ସ୍ପେଶିଆଲି ଆଜି କ୍ଷୀରି ବନେଇଥିଲି, ତ ସେ କ୍ଷୀରି ଭିଡ଼ିଓଟା ମୁଁ ଏଇଥିରେ ଦେଇନି। ମୁଁ ନେକ୍ସଟ ଆପଣଙ୍କୁ କ୍ଷୀରି ଭିଡ଼ିଓଟା ଆଉ ଗୋଟେ ପାର୍ଟରେ ହିଁ ଆପଣଙ୍କୁ ବନେଇକି ଦେଖେଇଦେବି, କେମିତି ମୁଁ କ୍ଷୀରିଟା ପ୍ରିପେୟାର କରୁଛି। ଏଇଠି ଦେଖନ୍ତୁ, ମାମା ରାତିରେ କେମିତି ବାହାରେ ବୁଲୁଛନ୍ତି ବାଲକୋନି ପଟେ। ଏଇଠି ମୋର ଦେଖନ୍ତୁ ଆଳୁଦମଟା ରେଡ଼ି ହେଇଗଲାଣି। ମୁଁ ଏଠି ପୁରୀ ବନେଇବା ପାଇଁ ଦେଖନ୍ତୁ ଏଠି ପ୍ରିପେୟାର କଲିଣି, କାହିଁକିନା ତେଲଟା ଯେହେତୁ ତାତିଯିବ ତ ସଡନ୍ ବନେଇ ହେବନି। ସେଥିପାଇଁ ମୁଁ ଆଗ ପୁରୀଟାକୁ ତାକୁ ବେଲିକି ରଖିଦେଉଛି। ଆପଣ ସବୁବେଳେ ପୁରୀଟା ଯେତେବେଳେ ବେଲିବେ ନା, ଆପଣ ତେଲ ଦେଇକି ବେଲିବେ, ନହେଲେ ଆମ ଯେଉଁ ତେଲରେ ଛାଣିବେ ନା, ସେ ତେଲଟା କଳା ହେଇଯିବ। କାହିଁକିନା ଅଟାରେ ଯଦି ଆପଣ ବେଲିବେ, ଅଟା ଗୁଣ୍ଡଟା ଝଡ଼ିବ, ତ ସେଇଟା ପୋଡ଼ିଗଲେ ତେଲରେ କଳା ହେଇଯିବ। ତ ସେଥିପାଇଁ ଆପଣ ତେଲରେ ହିଁ ତାକୁ ବେଲିଦେବେ। ଆଉ ମୁଁ ଏଠି କଡ଼େଇ ବି, ଏଇଠି ମୁଁ ତେଲ ଦେଖନ୍ତୁ ପ୍ୟାନରେ ପକେଇ ଦେଲିଣି ଗରମ ହେବା ପାଇଁ। ତେଲଟା ବି ମୋର ଦେଖନ୍ତୁ ଏଠି ତାତି ଆସିଲାଣି। ଏଇଠି ଦେଖନ୍ତୁ ତେଲ ମୋର ତାତି ଗଲାଣି। ମୁଁ ଏଥିରେ ପୁରୀଟାକୁ ଦେଖନ୍ତୁ ପକେଇଦେଲି। ଆପଣ ପୁରୀଟା ଯେତେବେଳେ ଛାଣିବେ ନା, ଉପରେ ଏମିତି ପ୍ରେସ୍ ଟିକେ କରିଦେବେ। ପ୍ରେସ୍ କରିଦେବେ, ପୁରୀଟା ଦେଖିବେ ପୁରା ଗୋଟା ଫୁଲିଯିବ। ଆପଣଙ୍କୁ କିଛି ପରିଶ୍ରମ ହିଁ କରିବାକୁ ପଡ଼ିବନି। ଦେଖନ୍ତୁ ମୋର କେତେ ବଢ଼ିଆ ସୁନ୍ଦରଟି ହିଁ ହେଲା। ଦେଖନ୍ତୁ, ମୁଁ ପୁଣି ନେକ୍ସଟ ପୁରୀକୁ ହିଁ ପକେଇଲି। ମୋର ସବୁତକ ପୁରୀ ହିଁ ଏମିତି ପୁରା ହବ। ମୋ କେଉଁ ପୁରୀଟା ଜମା ମାନେ କ'ଣ କହିଲେ ଫୁଲି ବିନା ଫୁଲାରେ ରହିବନି। ଯୋଉ ଏମିତି ମୁଁ ଗୋଟେ ଗୋଟେ କି ସବୁତକ ପୁରୀକୁ ବନେଇଦେବି। ଦେଖନ୍ତୁ ପୁରୀ ମୋର କେତେ ସୁନ୍ଦର ହେଉଛି ଆଉ ଇଏ ବି ପୁରା ସ୍ମୁଥ୍ ହିଁ ଆସିବ। ଯଦି ଯାହାକୁ ହାର୍ଡ଼ ଖାଇବା ପାଇଁ ପୁରୀ ଭଲ ଲାଗେ, ତ ସେ ଆଉ ଟିକେ ତାକୁ ବନେଇବେ। କାହିଁକିନା ମୋତେ ହାର୍ଡ଼ ଭଲ ଲାଗେନି, ତ ଏଥିପାଇଁ ମୁଁ ଏତିକିରେ ହିଁ ତାକୁ ବାହାର କରିଦେଉଛି। ସବୁବେଳେ ଆପଣ ଯେତେବେଳେ ପୁରୀଟା କରିବେ ନା, ଆପଣ ତେଲଟା ପୁରା ତାତିବା ପାଇଁ ଛାଡ଼ିଦେବେ। ପୁରା ତାତିଗଲା ପରେ ଆପଣ ଯେତେବେଳେ ପୁରୀଟାକୁ ବନେଇବେ, ଦେଖିବେ ତେଲ ଜମା ପୁରୀରେ ପିଇବନି, ଭଲ ହିଁ ହେବ। ଯେହେତୁ ମୋ ମାମା ମାନେ ମୋ ଶାଶୁଙ୍କର ଟିକେ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ ସେ ତାଙ୍କ ପାଇଁ ମୁଁ ପୁରୀ ସେ ତ ଖାଇବେ ଯଦି ଖାଇବେ, ତା ସହିତ ମୁଁ ତାଙ୍କ ପାଇଁ ରୁଟି ବି ଦୁଇଟା ବନେଇ ଦେଇଛି। ଆଉ ମୋ ଝିଅ ବି ରୁଟି ଖାଇବ, ତ ସେ ଯେହେତୁ ଛୋଟ ପିଲା, ତାକୁ ଅଏଲି ଜିନିଷ ମୁଁ ଦେବିନି। ତ ସେଥିପାଇଁ ତା ପାଇଁ ବି ମୁଁ ରୁଟି ବି କରିକି ତାକୁ କ୍ଷୀରରେ ବତୁରେଇ ଦେଇଛି। ମୋ ଝିଅଟା ବି ଆଜି ଶୋଇଥିଲା, ଆପଣଙ୍କୁ ଷ୍ଟାର୍ଟିଂରେ କହୁଥିଲି, ସେ ବି ଉଠି ପଡ଼ିଲାଣି। ଏଇଠି ଦେଖନ୍ତୁ ପୁରୀ ଏମିତି ଗୋଟେ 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 କି ମୁଁ ସବୁତକ ପୁରୀ ହିଁ ଛାଣିଦେଲି। ମୋ ପୁରୀ ଅଲରେଡ଼ି ଫିନିଶ୍ ହେଇଗଲା। ଏଇଠି ମୁଁ ଦେଖନ୍ତୁ ମାମା ପାଇଁ ରୁଟି ଦୁଇଟା ହିଁ ବନେଇ ଦେଇଛି। ଏଇଠି ଦେଖନ୍ତୁ ମୋର ପୁରୀ, ଆଳୁଦମ ଆଉ ମିକ୍ସ ତରକାରୀ ରେଡ଼ି ହେଇଗଲା। ଏଇଠି ମାମାଙ୍କର ରୁଟି, ଏଇଠି ମୋ ଝିଅ ଆଦ୍ୟାଶା, ଏଇଠି ମାମା। ହଜବେଣ୍ଡ ମୋର ଆସିକି ମାନେ ଲାଷ୍ଟକୁ ହିଁ ଆଡ଼୍ ହେଲେ। ଏଇଠି ମୁଁ ପୁରୀଟା ଏବେ ଖାଉଛି, ଆପଣଙ୍କୁ କହିବି କେମିତି ଲାଗୁଛି ବୋଲି। ପୁରୀ ସହିତ ମୁଁ ମିକ୍ସ ତରକାରୀ ଫାଷ୍ଟ ଟିକେ ଆଣିଛି। ଇଏ ବହୁତ ଟେଷ୍ଟ ଲାଗୁଛି। ତା ସହିତ ଟିକେ ମୁଁ ଆଳୁଦମ ବି ନେଇ ଆସିଲି। ମୋତେ ତ ଇଏ ବହୁତ ଭଲ ଲାଗିଲା ଆଉ ଆପଣ ବି ନିଜେ ବନେଇକି ଟ୍ରାଏ କରନ୍ତୁ। କେମିତି ଲାଗୁଛି ମୋତେ ଆପଣ କମେଣ୍ଟରେ କହିବେ। ଆଉ ଆଜିର ବ୍ଲଗ୍ଟି ଆପଣଙ୍କୁ ଯଦି ଭଲ ଲାଗିଛି, please like, share and subscribe କରିଦେବେ। Thank you.